सच बोल रहे हो गैस, कभी से कुछ टेस्ट नहीं किया। अंडा तड़का, most unique anda dish. 31 years old, ashamed to say that I've never tried Odia food, but ଏହି ଭିଡ଼ିଓରେ ଏ ବ୍ୟକ୍ତି ଜଣ ଏହା ବର୍ଣ୍ଣନା କରୁଥିଲେ କି ଜୀବନର 31 ବର୍ଷ କାଟିବା ପରେ ମଧ୍ୟ ସେ ଲଜ୍ଜିତ କି ସେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଖାଦ୍ୟ ଟ୍ରାଏ କରିନାହାନ୍ତି। ଏବଂ ଏହି ଭିଡ଼ିଓରେ ସେ ଓଡ଼ିଶା ବାହାରେ ଥିବା ଗୋଟେ କ୍ଲାଉଡ୍ କିଚେନ୍ ରେଷ୍ଟୁରାଣ୍ଟରୁ ଓଡ଼ିଆ ଖାଦ୍ୟ ମଗେଇକି ଖାଉଥିଲେ। ଯେମିତିକି ଆପଣ ଦେଖିପାରୁଥିବେ ତାଙ୍କୁ ଓଡ଼ିଆ ଖାଦ୍ୟ ବହୁତ ପସନ୍ଦ ଆସିଥିଲା। ସେ ପ୍ରଥମ ଥର ପାଇଁକି ସବୁ ରେସିପି ଟ୍ରାଏ କରୁଥିଲେ। ଯେମିତିକି ବହୁତ ଡିଶେଜ୍ର ନାଁ କହିବାକୁ ବି ତାଙ୍କୁ ଅଡ୍ ଥିଲା। ଯେମିତି ସେ ଚିଙ୍ଗୁଡ଼ି ବେସରକୁ ପ୍ରନ୍ ବେସର କହିଲେ। ଅବଭିୟସ୍ଲି ରେଷ୍ଟୁରାଣ୍ଟ ତାଙ୍କୁ ସେମିତି ପ୍ରୋଭାଇଡ଼୍ ମଧ୍ୟ କରାଇଥିବ ତାକି ଗୋଟେ ନନ୍ ଓଡ଼ିଆ ଲୋକ ମଧ୍ୟ ଚିହ୍ନି ପାରିବ କି ଏହିସବୁ ଡିଶେଜ୍ର ଇନଗ୍ରିଡ଼ିଏଣ୍ଟସ୍ କ'ଣ। ଆଣ୍ଡ ଏଇଥିରେ ଅବଭିୟସ୍ଲି ତାଙ୍କର କିଛି ଭୁଲ ନାହିଁ, କାରଣ ହିନ୍ଦୀ କହୁଥିବା ବ୍ୟକ୍ତିଙ୍କୁ ଓଡ଼ିଆ ବେଶୀ ସହଜ ନ ଲାଗିପାରେ। ଆପଣ ଜାଣନ୍ତି କି ଓଡ଼ିଆ ଖାଦ୍ୟ କେବଳ ସ୍ୱାଦ ନୁହେଁ, ଏହା ହେଉଛି ଐତିହ୍ୟ, ଆସ୍ଥା ଓ ଭାବନାର ଏକ ମିଶ୍ରଣ। ଏଠାରେ ଦିନ ଆରମ୍ଭ ହୁଏ ଚା ଓ ଚୁଡ଼ାରେ ଓ ରାତି ଶେଷ ହୁଏ ଡୁବିଥିବା ପଖାଳ ଭାତରେ। ଓଡ଼ିଆ ରାନ୍ଧଣୀ ତ ଗୋଟିଏ କଳା, ଯେଉଁଠାରେ ସବୁଜ ଶାଗ, ଖଟା, ମାଛ ବେସର ଓ ସନ୍ତୁଷ୍ଟିକର ସ୍ୱାଦ ଅଛି। ପ୍ରସାଦରେ ରହିଛି ଦେବତାଙ୍କ ପ୍ରେମ, ଘର ଖାଦ୍ୟରେ ଅଛି ମାଆର ମମତା ଓ ଗାଁ ଖାଦ୍ୟରେ ଅଛି ମାଟିର ଘ୍ରାଣ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଓଡ଼ିଆ ଖାଦ୍ୟ ବିଷୟରେ, ତା'ର ପ୍ରକୃତ ରୂପ, ପ୍ରଭାବ ଓ ଏହାକୁ ବିଶେଷ କାହିଁକି କୁହାଯାଏ। ଏହା ହେଉଛି ଓଡ଼ିଶା ଖାଦ୍ୟ, ଯେଉଁଠାରେ ସ୍ୱାଦ, ସଂସ୍କୃତି ଓ ସମ୍ବେଦନା ଏକାତ୍ମ ହୋଇଛି। माय गॉड, मैं कैसे किसी को बताऊं। दही भोला आलू दम एक रेसिपी है जो मैंने खाई अभी उड़ीसा में, एंड आई नो 3 रेस्टोरेंट्स पुट इट इन द मेन्यू नाउ। आई जस्ट वेंट एंड एक्सप्लोर्ड। इट्स लाइक अ ଭାରତର ଏକ ବହୁତ ବଡ଼ ବିଖ୍ୟାତ ମାଷ୍ଟର ଶେଫ୍ ବିକାଶ ଖାନା ଏହି ଭିଡ଼ିଓ ଦ୍ୱାରା ଏହା ଜଣାଉଥିଲେ ସେ ଯେତେବେଳେ ପ୍ରଥମ ଥର ଦହିବରା ଆଳୁଦମ୍ ଖାଇଥିଲେ ସେ କେମିତି ଆଶ୍ଚର୍ଯ୍ୟ ହେଇଥିଲେ। କାରଣ ଦହିବରାର ଗୋଟେ ରେସିପି ନର୍ଥ ଇଣ୍ଡିଆରେ ବି ମଧ୍ୟ ଅଛି ଆଉ ତାକୁ ଦହି ଭଲ୍ଲା କୁହାଯାଏ। ହେଲେ ଦହି ଭଲ୍ଲା ଦହିବରା ଆଳୁଦମ୍ ଠାରୁ ବହୁତ ହିଁ ଅଲଗା। ସିଏ ଯେତେବେଳେ ପ୍ରଥମ ଥର ଦହିବରା ଆଳୁଦମ୍ ଖାଇଥିଲେ, ଦୋକାନୀ ଖଟା ଦହି ପାଣି ଯେଉଁଟା ଆମେ ଦହିବରା ଆଳୁଦମ୍ରେ ପକାଇକି ଖାଉ, ସେଇ ଜିନିଷଟା ଯେତେବେଳେ ଗୋଳେଇକି ଦହିବରା ଆଳୁଦମ୍ ଘୁଗ୍ନି ଉପରେ ପକାଇଥିଲା, ସେତେବେଳେ ତାଙ୍କର ମୁଣ୍ଡ ବୁଲେଇ ଦେଇଥିଲା। କାରଣ ସିଏ ଭାବିଲେ କି ଏ ରେସିପି କେବେ କାମ କରି ହିଁ ପାରିବନି। ସିଏ କାରଣ ଆଗରୁ ସବୁବେଳେ ଦହିବଲ୍ଲା ଯେଉଁଟାକି ଜେନେରାଲି ମିଠା ହିଁ ଥାଏ ତାକୁ ଖାଇ ଆସିଛନ୍ତି, କିନ୍ତୁ ଏହା ଖାଇଲା ପରେ ସିଏ ଜାଣିଲେ କି ହଁ ସ୍ୱାଦ ତ ଅଛି। ଆଉ ଏହା ଟେଷ୍ଟ କଲା ପରେ ମଧ୍ୟ ଯେମିତିକି ସେ ଭିଡ଼ିଓରେ ଜଣାଇଛନ୍ତି କି ସେ 3 ଜଣ ଶେଫ୍କୁ ମଧ୍ୟ ଜାଣିଛନ୍ତି ଯେଉଁମାନେ ଏହି ରେସିପିକୁ ତାଙ୍କ ରେଷ୍ଟୁରାଣ୍ଟର ମେନ୍ୟୁରେ ବି ରଖିସାରିଲେଣି। ଆଉ ଖାଲି ଶେଫ୍ ବିକାଶ ଯେ ନୁହେଁ, କୋରିଆରେ ରହୁଥିବା ଜଣେ ଓଡ଼ିଆ ବ୍ଲଗର ମଧ୍ୟ ଏହି ଭିଡ଼ିଓ ଅପଲୋଡ଼ କରିଛନ୍ତି। Bebo, what are you eating? Chattuboja, Hmm. khechdi, suntura. Is it good? Yeah, very delicious. Delicious? 맛있어요. How can you say in ସେ କୋରିଆନ୍ ଭାଷାରେ ଓଡ଼ିଆ ଖାଦ୍ୟକୁ ମାଜିସୟ କହୁଥିଲେ। ମାଜିସୟର ମାନେ ହେଲା ଏକଦମ ସ୍ୱାଦିଷ୍ଟ। ହଁ, ଏଇଥିରୁ ମନେ ପଡ଼ିଲା, ସ୍ୱଦୃଷ୍ଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି କରିନାହାନ୍ତି ଏବେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଲାଇକ୍, ସେୟାର ଆଉ କମେଣ୍ଟ କରିବା ଜମା ବି ଭୁଲିବେନି। ଖାଲି ଯେ ସେତିକି ନୁହେଁ, ଭାରତର ବହୁତ ବଡ଼ ବଡ଼ ଇନଫ୍ଲୁଏନ୍ସର୍ସ ମଧ୍ୟ ଓଡ଼ିଆ ଖାଦ୍ୟ ଖାଇକି ପ୍ରଶଂସା ଜଣାଇଛନ୍ତି। ଯେତେବେଳେ କୋରିଆର କଥା ଆସିଯାଇଛି ତାହେଲେ ଜାପାନ କାହିଁ ପଛରେ ରହିବ। ଏ ହେଉଛନ୍ତି ଜାପାନିଜ୍ ବ୍ଲଗର। ଓଡ଼ିଆ ବରା ଏବଂ ଛେନାପୋଡ଼ ମଧ୍ୟ ଖାଇକି ବହୁତ ପ୍ରଶଂସା ଜଣାଇଥିଲେ। ତେବେ ଆପଣ ଜାଣିଛନ୍ତି କି ଜାପାନିଜ୍ରେ ସ୍ୱାଦିଷ୍ଟକୁ ଓଇଶି କୁହନ୍ତି? ଚାଲନ୍ତୁ ଦେଖିବା। बहुत बढ़िया। अभी अभी फ्राई किया ना, जो बहुत क्रिस्पी है, बहुत अच्छा है। ଓଡ଼ିଆ ଲୋକଙ୍କ ଦୁଇଟି ପ୍ରେମ ଥାଏ, ଶ୍ରୀ ଜଗନ୍ନାଥ ଓ ଖାଦ୍ୟ। ଖାଇବା ଆମ ଲୋକଙ୍କ ପାଇଁ କେବଳ ଜରୁରୀୟତ ନୁହେଁ, ଏହା ହେଉଛି ଏକ ଅନୁଭୂତି, ଏକ ଉତ୍ସବ।
ସକାଳେ ଚା ଓ ଚୁଡ଼ା ନହେଲେ ମନ ହେଉନି ଶାନ୍ତି। ପୁଣି 2ଟା ବେଳେ ପ୍ରଶ୍ନ, ଘରେ ଖାଇଲୁଣି ନା ନାହିଁ? ଆପଣ ଯାହା ଯୋଉଠି ଥିବେ ଏଇ କଥା ନିଶ୍ଚିତ ଶୁଣିବେ। ଠିକ୍ ସେମିତି ଓଡ଼ିଆ ଘରର ମା ଖାଇବା ପାଇଁ ଭାତ ଚୁଲିରେ ରଖିଦେଇକି ପ୍ରଥମେ ଡାଲି ପକାନ୍ତି, ତାପରେ ଶାଗ ଭଜା, ଆଳୁ ବେସର, ଖଟା, ଏସବୁଥିରେ ଘର ପୁରା ଘ୍ରାଣରେ ଭରିଯାଏ। ଖାଦ୍ୟ ପ୍ରତି ଏତେ ମମତା, ଏତେ ସମୟ କାହିଁକି? କାରଣ ଓଡ଼ିଆ ଲୋକ ଜାଣିଛନ୍ତି ମନ ଭରି ଖାଇଲେ ହୃଦୟ ବି ଭରିଯାଏ। ଏଇଟା ତ ସତ କି ଓଡ଼ିଆ ଲୋକ ଖାଇବାକୁ ବହୁତ ଭଲ ପାଆନ୍ତି, ହେଲେ ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଡାକି ଆଣିକି ଖୁଆଇବାକୁ ବି ବହୁତ ଭଲ ପାଆନ୍ତି। ଆସ ଆସ ତୁମେ ମଧ୍ୟ ଖାଅ। ନିଶ୍ଚିତ ଶୁଣିଥିବେ। ଏହା ହେଉଛି ଓଡ଼ିଆ ମନ। ଯିଏ ମନ ଖୋଲି ଖାଏ, ମନ ଖୋଲି ଖୁସି ମାନେ। ଓଡ଼ିଆ ଲୋକ ଭଳି ଭଲ ପାଆନ୍ତି ଖାଇବା। ଏହାରେ ଅଛି ପ୍ରେମ ଓ ନିଜ ନିଜ ପରିଚୟର ଗର୍ବ। ଖାଇବା ନୁହେଁ କେବଳ ଜୀବନ ରଖିବା ପାଇଁ, ଓଡ଼ିଆ ପାଇଁ ଏହା ହେଉଛି ଜୀବନ ଉପଭୋଗ କରିବାର ଏକ ଶୈଳୀ। मेरे को पता है उड़ीसा की जो मेरा मुंह का टेस्ट जरूर ठीक कर सकती है, वो खाते हैं। तो भाई उड़ीसा की इस वीडियो को खत्म करते हैं उड़ीसा के और इनफैक्ट पूरे इंडिया के भी वन ऑफ द सबसे पॉपुलर डेजर्ट के साथ, जो कि इसकी देन उड़ीसा नहीं करी है, लेकिन आज पूरा देश इसको एंजॉय करता है। और ये है उड़ीसा का छेना पोड़ा, माने बेक्ड टोस्ट। ये देखिए भाई, द टेस्ट ऑफ दिस डिश इज हेवनली। मेरे हिसाब से ये उड़ीसा की कुजीन की बेस्ट डिश है। तेबे वीडियो केमती लागिला निश्चित जनइबे और सब्सक्राइब करने को भूलिबे नहीं। जय जगन्नाथ। बाय बाय।